ସେମାନେ ଭିଡ଼ ଭିତରେ ମୁହଁ ତିଆରି କରିଛନ୍ତି ନିଜ ପାଇଁ ନିଆରା ପରିଚୟ। ତାଙ୍କ ପ୍ରତିଭା ସମାଜକୁ କରେ ପ୍ରଭାବିତ। ଆମର ପ୍ରତିଟି ସକାଳ ସେଇମାନଙ୍କ ସହ ଯାହା ଆପଣମାନଙ୍କୁ ପ୍ରେରଣା ଦେବ। Presenting sponsor Kimji Jewelers since 1936। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।